ଭୁବନେଶ୍ୱର ଅଛନ୍ତି ଅଭିନୟ, କ୍ୱିକ୍ ରିଆକ୍ସନ ନିଅନ୍ତୁ ଲୋକଙ୍କର, ଭୁବନେଶ୍ୱରବାସୀଙ୍କର, ଯେ ଆମ ରାଜ୍ୟର ଯିଏ ଗର୍ବ ଗୌରବ, ଦେଶର ରାଷ୍ଟ୍ରପତିଙ୍କୁ ଯେ ପଶ୍ଚିମବଙ୍ଗର ଏ ବରିଷ୍ଠ ମନ୍ତ୍ରୀ କିଭଳି ଭାବେ ଅପମାନିତ କରିଛନ୍ତି ତା ରିଆକ୍ସନ ନିଅନ୍ତୁ ଅଭିନୟ। ନିହାତି ଦୁର୍ଗାଶିଷ, ଦେଖନ୍ତୁ ଦେଶ ପ୍ରଥମ ପ୍ରଥମ ନାଗରିକ ଯେ ତାଙ୍କୁ ତାଙ୍କ ପାଇଁ ଯେପରି ଯେପରି ଭାବରେ ଅପମାନ କରାଯାଇଛି ତାହାକୁ ନେଇକି ନିହାତି ଭାବରେ ସମସ୍ତ ଭାବ ନିହାତି ସମସ୍ତ ଅସନ୍ତୋଷ ଦେଖାଯାଇଛି। ନିହାତି ଭାବରେ ଯେଉଁ ରହିଥିଲେ ନନ୍ଦୀ ଗ୍ରାମର ଯେଉଁ ଜେଲ୍ ମନ୍ତ୍ରୀ ରହିଥିଲେ ଅଖିଳ ଗିରି, ସେ ଯେପରି ଭାବରେ ରାଷ୍ଟ୍ରପତିଙ୍କ ସୁନ୍ଦରତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାହାକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଭାବପୂର୍ଣ୍ଣ ହୋଇଛି। ଆମେ ମଧ୍ୟ ରିଆକ୍ସନ ନେବା ଆଜ୍ଞା, ଯେଉଁପରି ଭାବରେ ଯେଉଁ ପ୍ରଥମ ନାଗରିକ ତାଙ୍କୁ ଟିଏମ୍ସିର ଏକ ମନ୍ତ୍ରୀ ଏଭଳି ଭାବେ ମନ୍ତବ୍ୟ ଦେଲେ, ତାଙ୍କ ସୁନ୍ଦରତା ନେଇ ପ୍ରଶ୍ନ ଉଠାଇଲେ, ଆପଣଙ୍କ ମନରେ କେମିତି ଆନ୍ଦୋଳନ କରୁଛି? ପ୍ରଥମେ ତ ମୁଁ ଅର୍ଘସ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଆଜିର ଏ ଯେଉଁଟା ସମ୍ବେଦନଶୀଳ ପ୍ରଶ୍ନ ଉପରେ ସେ ଲୋକମତ ସଂଗ୍ରହ କରୁଛନ୍ତି। ଭାରତର ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତିଙ୍କର ରୂପଚର୍ଯ୍ୟାକୁ ନେଇକରି ସେ ଟିଏମ୍ସିର ଯେଉଁ ମନ୍ତ୍ରୀ ଜଣଙ୍କ ଯେଉଁ ଅଶ୍ଳୀଳନ ମାନେ ଇଏ କରିଛନ୍ତି, ମତେ ମନ୍ତବ୍ୟ ସେ ପ୍ରକାଶ କରିଛନ୍ତି, ଆକୁ ନେଇକରି ଆମେ ନଟ୍ ଓନ୍ଲି ଓଡ଼ିଶା, ସାରା ଭାରତର ଜନସାଧାରଣ ଏଇଟାକୁ ନେଇକରି ନିଶ୍ଚୟ ପ୍ରତିକ୍ରିୟା ପ୍ରକାଶ କରିବେ। ପ୍ରଥମ କଥା ହେଉଛି, ସେ ମନ୍ତ୍ରୀ ଜଣଙ୍କର ଯେଉଁ ସରକାରଙ୍କ ଅଣ୍ଡର୍ରେ ଜେଲ୍ ମନ୍ତ୍ରୀ ଅଛନ୍ତି ଟିଏମ୍ସିର, ମମତା ବାନାର୍ଜୀ ତାଙ୍କ ମୁଖ୍ୟମନ୍ତ୍ରୀ, ସେ ଏପର୍ଯ୍ୟନ୍ତ କେମିତି ତାଙ୍କ ସହିତ ଆକ୍ସନ୍ ନ ନେଇକରି କେମିତି ବସିଛନ୍ତି? କାହିଁକିନା ଏଇ ଯେଉଁ ଜଣେ ମୁଖ୍ୟ ରାଷ୍ଟ୍ରପତିଙ୍କ ରୂପଚର୍ଯ୍ୟାକୁ ନେଇକରି ଯଦି ଏମିତି ଗୋଟେ ଅଶ୍ଳୀଳନ ମନ୍ତବ୍ୟ ଜଣେ ମାନେ ମନ୍ତ୍ରୀ ଦେଇପାରନ୍ତି, ତାହେଲେ ଏଇଟା ଆଜି ଆନ୍ତର୍ଜାତିକ ସ୍ତରରେ ଭାରତର ଇଏକୁ କେତେ କ୍ଷୁର୍ଣ୍ଣ କରୁଥିବ। ତେଣୁ ମୁଁ ବା ଆମର ଏଠି ଯେତେ ଅଛନ୍ତି ଏଠି ମର୍ଣ୍ଣିଂ ଇଏର, ଆମେ ଅନୁରୋଧ କରିବୁ ରାଜ୍ୟପାଳ ମହୋଦୟଙ୍କୁ, ୱେଷ୍ଟବେଙ୍ଗଲ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିବୁ ଯେତେ ଶୀଘ୍ର ପାରନ୍ତି ସେ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣି ରଖିବା ଉଚିତ ଯେ ଜଣେ ସାନ୍ତାଳ ସମ୍ପ୍ରଦାୟର ମହିଳା ଆଜି ଭାରତର ରାଷ୍ଟ୍ରପତି ହୋଇଛନ୍ତି, ଏଇଟା ସମସ୍ତ ଆଦିବାସୀ ଏବଂ ଭାରତ ପାଇଁ ଗର୍ବର ବିଷୟ, ଏବଂ ଯଦି ତାଙ୍କର ସତ୍ସାହସ ବି ଥାଏ ଯେତେ ଶୀଘ୍ର ପାରନ୍ତି ତାଙ୍କ ଜେଲ୍ ମନ୍ତ୍ରୀ ଜେଲ୍ ପଠାନ୍ତୁ। ଏବଂ ମୁଁ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆମେ ଏଠି ଅପିଲ୍ କରୁଛୁ, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ କରନ୍ତୁ, ଏଇଟା ଓଡ଼ିଶା ପାଇଁ ନୁହଁ ଭାରତ ପାଇଁ, ଏବଂ ଓଡ଼ିଶା ପାଇଁ ପ୍ରକାରାନ୍ତରେ ଓଡ଼ିଶା ପାଇଁ ଏଇଟା ଭାରି ଅପମାନଜନକ କଥା, ତେଣୁ ଏଇଟା ଗୋଟେ ଜନ ଆନ୍ଦୋଳନରେ ଇଏ କରାଯାଉ, ଏବଂ ମମତା ବାନାର୍ଜୀଙ୍କୁ ସବୁ ବିରୋଧ କରାଯାଉ ଯେ ଏଭଳିଆ ପ୍ରକାର ତାଙ୍କ ଏଥିରୁ ଜଣାପଡ଼ୁଛି ପ୍ରକାରାନ୍ତର ତାଙ୍କର ଏଥିରେ ସପୋର୍ଟ ଅଛି, ଯେ ନହେଲେ ଜଣେ ମନ୍ତ୍ରୀ କେବେ ସାହସ କରିନଥାନ୍ତା ମହାମହିମ ରାଷ୍ଟ୍ରପତିଙ୍କର ରୂପଚର୍ଯ୍ୟାକୁ ନେଇକରି ଏମିତି ଅଶାଳୀନ ମନ୍ତବ୍ୟ ଦେବା ପାଇଁ। ନିହାତି ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ସମସ୍ତ ମନରେ ଏକ ଅସନ୍ତୋଷ ଦେଖାଦେଇଛି, ଯେଉଁପରି ଟିଏମ୍ସିର ଜଣେ ମନ୍ତ୍ରୀ ଏଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ତାହାକୁ ନେଇ ମଧ୍ୟ ସମସ୍ତଙ୍କରେ ଅସନ୍ତୋଷ ଦେଖାଦେଉଛି। ନିହାତି ଭାବରେ ଯେଉଁ ରାଷ୍ଟ୍ରପତି ଇତିହାସ ସୃଷ୍ଟି କଲେ, 2 କିଲୋମିଟର ପାଖାପାଖି ଚାଲି ଚାଲି ଯେଉଁ ଶ୍ରୀଜୀଉଙ୍କୁ ଦର୍ଶନ କଲେ, କିନ୍ତୁ ତାପରେ ବି ଏଭଳିଆ ମନ୍ତବ୍ୟ ଆସୁଛି। ନିହାତି ଭାବରେ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା ଆଜ୍ଞା, ଯେଉଁପରି ଭାବରେ ୱେଷ୍ଟବେଙ୍ଗଲ ଜଣେ ମନ୍ତ୍ରୀ ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ଆପଣ କେମିତି ଦେଖୁଛନ୍ତି ଓଡ଼ିଶାବାସୀ ହିସାବରେ? ଜଗନ୍ନାଥ ବି କଳା, ମୋ କହିବା କଥା ସେ ମନ୍ତ୍ରୀ ଯିଏ କହିଲେ ସେ କ'ଣ ଜାଣିନଥିଲେ ଏଠି ଜଗନ୍ନାଥ ବି କଳା, ଯଦି ରାଷ୍ଟ୍ରପତି କଳା ହେଲେ ତାଙ୍କୁ କଳା କହିଲେ ତାହେଲେ ସେ ଜଗନ୍ନାଥଙ୍କୁ ଦେଖିବାକୁ ଆସୁଛନ୍ତି କେମିତି? ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ନାଁରେ FIR କରାଯାଉ, ଆଉ ଏଇଟା ଗୋଟେ ଜନ ଆନ୍ଦୋଳନରେ ସୃଷ୍ଟି କରାଯାଉ। ନିହାତି ଭାବରେ ଯେପର୍ଯ୍ୟନ୍ତ ତାଙ୍କ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସେ ମନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଏହା ଏକ ଜନ ଆନ୍ଦୋଳନ ମଧ୍ୟ ରୂପ ନେବ ବୋଲି ଯାହା ଆମେ ରିଆକ୍ସନ ନେଉଥିଲୁ। ନିହାତି ଭାବରେ ସମସ୍ତେ କହୁଛନ୍ତି ଯେପରି ଭାବରେ ଜଗତ ଇଏ ସାରା ରାଜ୍ୟରୁ ପ୍ରତିବାଦର ସ୍ୱର ଶୁଭୁଛି, ଏବଂ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି ଯେ ରାଷ୍ଟ୍ରପତି କେତେ ସୁନ୍ଦର, କେତେ ସାହସ ହେଲା ୟାଙ୍କର, ଇଏ ଲଜ୍ଜିଥିଲା ଭଳିଆ ଘଟଣା, ଇଏ ପ୍ରତିଟି ଓଡ଼ିଆ, ପ୍ରତିଟି ମହିଳା, ପ୍ରତିଟି ଆଦିବାସୀ, ପ୍ରତିଟି ଦଳିତ ଏବଂ ସମସ୍ତଙ୍କୁ ଭାବାବେକୁ ଇଏ ଭୁଲୁଣ୍ଠିତ କରୁଛି, ଭାବାବେକୁ ଆଘାତ ଦେଉଛି। ଏବଂ ହାସ୍ଟାଗ୍ ଦିଅନ୍ତୁ, ଇଏ କ୍ୟାମ୍ପେନ୍ ମୋଡ଼କୁ ଯାଉ, ଇଏ ଅଭିଯାନ ହଉ ଯେ ଆରେଷ୍ଟ TMC ଲିଡର, ଆପଣ ହାସ୍ଟାଗ୍ ଦିଅନ୍ତୁ ସୋସିଆଲ ମିଡ଼ିଆରେ, ଆମ ପେଜ୍ରେ, ୟୁଟ୍ୟୁବରେ, ଏବଂ ବହୁ ମାତ୍ରାରେ ଇଏ ଦିଅନ୍ତୁ ଯେ ଶୁଭିବ ଯାଇକି ଇଏ ଦେଶ ସାରା, ଇଏ ହାସ୍ଟାଗ୍ ହଉ ଯେ ହାସ୍ଟାଗ୍ TMC ଲିଡର, ଏବଂ ଏଇଟା ହାସ୍ଟାଗ୍ଟାକୁ କ୍ୟାମ୍ପେନ୍ ମୋଡ଼କୁ ନିଅନ୍ତୁ, ଏବଂ ଆମ ସୋସିଆଲ ମିଡ଼ିଆ ପେଜ୍ରେ ଦିଅନ୍ତୁ, ଫେସବୁକ୍ରେ, ୟୁଟ୍ୟୁବରେ, ଅନ୍ୟ ସୋସିଆଲ ମିଡ଼ିଆରେ, ଯେ ଆରେଷ୍ଟ ହାସ୍ଟାଗ୍ ଆରେଷ୍ଟ TMC ଲିଡର। ଆଉ ଥରେ କହୁଛି, ହାସ୍ଟାଗ୍ ଆରେଷ୍ଟ TMC ଲିଡର।